ନବରଙ୍ଗପୁରରେ ଲେଉଟିଲା ଝାଡ଼ାବାନ୍ତି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ, ପିଲାଠୁ ବୁଢ଼ା ସମସ୍ତେ ଝାଡ଼ାବାନ୍ତି କବଳରେ କବଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସିରିସ ପଞ୍ଚାୟତ ସୋରିଷପଦର ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ଭୋରୁ ଗାଁର ଟଙ୍କଧରଙ୍କ ସ୍ତ୍ରୀ ତୁଳାବତୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଗାଁର ଅନ୍ୟ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନତା କରାଉଛନ୍ତି। ଗାଁର ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ନନ୍ଦହାଣ୍ଡି ବ୍ଲକ ବି ମଳିଗୁଡ଼ା ଗାଁର ବାର ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେର ଚଉଦ ଜଣ ମେଡ଼ିକାଲକୁ ଗଲେଣି, ଆଉ ସେମାନେ ମିଶା କିଏ ଫେରି ନାହାନ୍ତି, ଆଉ ସବୁ ମେଡ଼ିକାଲରେ ଅଛନ୍ତି। ଆଉ ଯେତିକି ତାଙ୍କର ଆମର ସାହିରେ ଯେତିକି ଲୋକ ଥିଲୁ ବର୍ତ୍ତମାନ କିଏ ନାହାନ୍ତି, ସମସ୍ତେ ଯାହା ମାନେ ମେଡ଼ିସିନ ଖାଇକରି ଆମେ ଅଛୁ। ଆଉ ଡାକ୍ତର ଯାକ ଆସିକରି ଦୁଇ ରାତି ମାନେ ଦିନ ରାତି ବୁଲୁଛନ୍ତି ସାହିରେ, ଆଉ ମେଡ଼ିସିନ ଦେଉଛନ୍ତି, ଘରେ ଘରେ ବୁଲି ବୁଲି ମେଡ଼ିସିନ ଦେଲେଣି, ସାବୁନ ଦେଲେଣି। ସଚେତନତାର ଅଭାବ ଯୋଗୁଁ ମାରାତ୍ମକ ସଂକ୍ରାମକ ରୋଗରେ ପଡ଼ି ପ୍ରତିବର୍ଷ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅନେକ ମୃତ୍ୟୁବରଣ କରୁଛନ୍ତି। ସରକାରୀ ରିପୋର୍ଟ କହୁଛି ନବରଙ୍ଗପୁର ଜିଲ୍ଲାରେ କେବଳ ଜଣଙ୍କର ହିଁ ଜୀବନହାନି ଘଟିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଛଅ ଜଣ ମୃତ୍ୟୁବରଣ କରିସାରିଲେଣି। ମାଳିଗୁଡ଼ା ଏବଂ ସୋରିଷପଦର ଗାଁରେ ମେଡ଼ିକାଲ ଟିମ୍ କ୍ୟାମ୍ପ ଲଗାଇ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦେଖିଲୁ କିଛି ଲୋକ ଝାଡ଼ାବାନ୍ତିରେ ପୀଡ଼ିତ ଅଛନ୍ତି, ତ ସେମାନଙ୍କୁ ଆମେ ହସ୍ପିଟାଲ ତୁରନ୍ତ ସିଫ୍ଟ କରିଦେଲୁ। ଆଉ ଆମର ସବୁ ପବ୍ଲିକ ହେଲ୍ଥ ମେଜର ଯାହା ଯାହା ଆମେ ନେବା କଥା ସେ ତାକୁ ଆମର ଡିଷ୍ଟ୍ରିକ୍ଟ RRT ଟିମ୍ ଯାଇକି ଆରେଞ୍ଜମେଣ୍ଟ କରିଦିଆଗଲା। ତାପରେ CSC ମେଡ଼ିକାଲ ଟିମ୍, ବର୍ତ୍ତମାନ ଟେମ୍ପୋରାରି ମେଡ଼ିକାଲ ଟିମ୍ ସେଠି କ୍ୟାମ୍ପିଂ କରୁଛନ୍ତି। ଗତ 72 ଘଣ୍ଟା ହେଲା ଆଉ କେସ୍ ନାହାନ୍ତି, ତ ଟୋଟାଲ 10 ଜଣରୁ 10 ଜଣ ଗୁଡ଼ାକ ରିକଭର କରିକି ଫେରିଛନ୍ତି। ଆଉ ଆମେ ସେଠି ଇନଭେଷ୍ଟିଗେସନ୍ ଜାରି ରଖିଛୁ ଯେ କାହିଁକି ହଠାତ୍ ବି ମାଳିଗୁଡ଼ାରେ ଝାଡ଼ାବାନ୍ତି କେସେସ୍ ଡେଭଲପ୍ କଲା। ଗତ ଅଗଷ୍ଟ 3 ତାରିଖରେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ତୁଳସୀ ପଦରରେ ଝାଡ଼ାବାନ୍ତି ବ୍ୟାପିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 15 ଜଣ ଆକ୍ରାନ୍ତ ହୋଇଥିଲେ। ନାଳ ପାଣି ହିଁ ଝାଡ଼ାବାନ୍ତି ବ୍ୟାପିବାର କାରଣ ବୋଲି ସ୍ପଷ୍ଟ ହୋଇଥିଲା। ଯେଉଁ ପାଣିରେ ଗାଧୋଉଥିଲେ ସେହି ପାଣି ଖାଇବାରେ ବ୍ୟବହାର କରୁଥିବାରୁ ଝାଡ଼ାବାନ୍ତି ବ୍ୟାପିଥିଲା। ଏଥର ଯଦି ପ୍ରଶାସନ ସତର୍କ ନ ହୁଏ ତେବେ ପୁଣି ଜୀବନହାନି ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।